ଚନ୍ଦ୍ରକାନ୍ତି ଓଡ଼ିଆ ଫୁଡ଼ିଜ୍ରେ ଆପଣଙ୍କୁ ସ୍ୱାଗତ। ଆଉ ମୁଇଁ ହେଲି ଚନ୍ଦ୍ରକାନ୍ତି। ଆଜି ଆମେ ବନାମା ଦହି ବୁନ୍ଦି ବା ଦହି ରାଇତା। ଦହିର ଗୋଟେ ସାଇଡ଼୍ ଆଇଟମ୍ ଭିତରେ ଆମେ ଦହି ବୁନ୍ଦିକେ ସମସ୍ତେ ବହୁତ ଭଲ ପାଇସୁଁ। ସମସ୍ତଙ୍କ ପ୍ରାୟ ଫେଭରେଟ୍ ଏଇଟା। ଇତାର ବନାବାର ପ୍ରୋସେସ୍ଟା ବହୁତ ଇଜି। ତ ଚାଲୁନ୍ ଦେଖିଦେମା ଭିଡ଼ିଓଟା। ଦହି ବୁନ୍ଦି ବନାବାର ଲାଗି ମୁଇଁ ନେଇଛେ ଇ ଗିନାରେ ଗିନେ ବୁନ୍ଦି ଆଉ ଇ ଗିନାରେ ଦୁଇ ଗିନା ଦହି। ଆମକୁ ଲାଗ୍ବା ଚିନି 2 ଚାମଚ, ମସଲାରେ ଲାଗ୍ବା ମିର୍ଚା ଗୁଣ୍ଡ 1/2 ଚାମଚ, ବିଟ୍ ନୁନ୍ 1/2 ଚାମଚ, ଜିରା ଗୁଣ୍ଡ ଚାମଚେ, ନୁନ୍ ସ୍ୱାଦ ଅନୁସାରେ। ଆପଣ ଯିବାର ଲାଗି ରିଫାଇନ୍ ଅଏଲ୍ 2 ଚାମଚ, ସୋର୍ଷ 1/2 ଚାମଚ, ଶୁଖା ମିର୍ଚା 2ଟା ଆଉ କଞ୍ଚା ମିର୍ଚା 2ଟାକେ କାଟି ଦେଇଛେ ଏଥିରେ ଆଉ ମିଶିଆ କରିଦେବ। ତ ଚାଲୁନ୍ ବନାବାଟା ଷ୍ଟାର୍ଟ କର୍ମା। ପହେଲା ଆମେ ଦହିକେ ସବୁ ମସଲା ଦେଇକିରି ରେଡ଼ି କର୍ମା। ଜିରା ଗୁଣ୍ଡ, ବିଟ୍ ନୁନ୍, ମିର୍ଚା ଗୁଣ୍ଡ, ନୁନ୍ ଆଉ ଚିନି। ଇତାକେ ଭଲ୍ କେ ଫେଟି ଦେମା। ଦହି ଯଦି ବେଶୀ ମୋଟା ହେଇଥିବା ବେଲେ ଏଥିରେ ପାଣି ଟିକେ ଆଡ଼୍ କର୍ମା। କାଁ କରି ବୋଲେ ବୁନ୍ଦି ସବୁ ପାଣିକେ ସୋ କରିଦେଇକିରି ଅଟୋମେଟିକ୍ ସେଟା ମୋଟା ହେଇଆସି। ଏଛା ଦହିରେ ଆମର ସବୁ ମସଲା ମିଶିଗଲାନ, ଏଛା ଆମେ ଏଠି ବୁନ୍ଦି ଦେମା ଆଉ ଭଲକେ ସାନି ଦେମା। ଆଉ ଏଇଟାକେ ବୁତିରିବାର ତକ ଆମେ 5-10 ମିନିଟ୍ ଛାଡ଼ିଦେମା। ଆମର ବୁନ୍ଦିଟା ଦହିକେ ପୁରା ସୋ କରିସାରିଲାନ ଆଉ ପୁରା ବଢ଼ିଆ ଫୁଲି ହେଇକିରି ପୁରା ଅଛେ। ଏଛେଙ୍କା ଆମେ ଏଇଟାକେ ପରଜି ଦେମା। ଆଉ ପରଜିବାର ଲାଗି ମୁଇଁ ଗ୍ୟାସ୍ ଅନ୍ କରିକିରି କଢ଼େଇ ବସେଇ ଦେଇଛେ। ଏଛେଙ୍କା ଆମେ ଏଥିରେ 2 ଚାମଚ ତେଲ ଦେମା। ତେଲ ଗରମ ହେଇଗଲାନ, ତେଲରେ ଶୁଖା ମିର୍ଚା, କଞ୍ଚା ମିର୍ଚା ଆଉ ସୋର୍ଷ ପକାମା। ସୋର୍ଷ ଫୁଟିଗଲେ ସୋର୍ଷ ଆମର ଫୁଟିଗଲା ପରେ ମୁଁ ଜଷ୍ଟ ଖାଲି 1 ପିଞ୍ଚ ଲାଲ ମିର୍ଚା ଗୁଣ୍ଡ, କଲର୍ ମିର୍ଚା ଗୁଣ୍ଡ ଏଇଟା ଦେମା ଏଥିରେ। ଆଉ ଟିକେ ଏଇଟାକେ ଭାଜି ଦେଲା ପରେ ମିଶିଆ ପତର ଆମର ହେଇଗଲାନ, ପଜନା ରେଡ଼ି ହେଇଗଲାନ। ଏଇଟା ଆମେ ଏଇଟାକେ ଦହିରେ ଦେମା। ଦହିରେ ଆମେ ଏଠାରେ ଫୁଟେଇ ଦେମା। ଯେନ୍କା ଆମର ଦହି ବୁନ୍ଦି ବା ଦହି ରାଇତା ପୁରା ରେଡ଼ି ହେଇଗଲାନ ସର୍ଭ କରବାର ଲାଗି। ଆପଣମାନେ ବି ଏଇ ପ୍ରୋସେସ୍ରେ କରୁନ୍ ଆଉ କେନ୍ତା ହେଲା ଯେ ମୋତେ କମେଣ୍ଟ ହିସାବରେ ଜଣାବେ। ଆପଣମାନେ ତ ମୋର ଭିଡ଼ିଓଟା ଦେଖିଲେ ଯଦି ଭଲ ଲାଗ୍ଲା ଲାଇକ୍ଟେ କରିବେ ଆଉ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲ୍ବେ। ଏନ୍ତା ଭିଡ଼ିଓମାନେ ନେଇକିରି ମୁଇଁ ଫେରାସ୍ମି। ରହୁଛେ, ଜୁହାର।